ଭାଇ ଭଲ ଲାଗି ଉଠେ ମିଡ଼ିଆ ମାଡ଼ ନବୀନ ପଟ୍ଟନାୟକ ପାଣି ହଁ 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 ଅଟା ଲୁହା ଲୁହା ବାହାର ଦର ନା ଇଏ ଆଉ ଦେଖୁଛୁ ତ ଏଇଠି ଆଉ ବାହାର କରିବୁ ତ କେମିତି ସବୁ ଗାଡ଼ି ତ ଏଇଠି ଅଛି ଇଏ ହେଲେ ବାହାରୁ ନାହାନ୍ତି। ଭୁବନେଶ୍ୱର ସ୍ମାର୍ଟ ସିଟି ବୁଝିଲି ତ କ'ଣ କହିବ ସ୍ମାର୍ଟ ସିଟି ସ୍ମାର୍ଟ ସିଟି ଆଉ ଏଇଠି ମୁଁ ଆସିବା ଓଦା ଖିଆ ପିଆ କରିନୁ ଦୁଇ ଯାକ ହଉଛି